हेलो फ्रेंड्स, दिस इज अंकित नायक। तो एवे डिस्कशन करवा सीडीपी पेपर टू टिके लेट अच्छे जना अच्छे, बट चेष्टा करी सब जाक आंसर वेरीफाइड देवी। तो तरतरफ कि भूल आंसर दबा को इच्छा ना, तो फास्ट जो सेट डिस्कशन करते तादर गोटे आंसर भूल कह दे, तो सेटा को रेक्टिफाई करदेव। तो मुझे कहीदे आउ थे फिर भी, तो एथरक जो क्वेश्चन आंसर अच्छी पेपर टू रीडीपी, ତ ତା ଦେହରେ ମୁଁ ଚେଷ୍ଟା କରୁଛି ସବୁ ଯାକ ଆନ୍ସର ଠିକ ହିଁ ଦେବାକୁ ବା ଠିକ ଆନ୍ସର ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତା ଭିତରେ ଯଦି କୌଣସି ଗୋଟେ ଦୁଇଟା ଏପଟ ସେପଟ ହେଇଯାଏ ଫାଇନାଲ ଆନ୍ସର କି ସହିତ, ଦେନ୍ ହ୍ୟୁମାନ ଏରର ଭାବିକି କନସିଡର କରିଦେବ। ଠିକ ଅଛି, ତ ଡେରି ନ କରିକି ଡିସ୍କସନ ଷ୍ଟାର୍ଟ କରିବା। ଗୋଟେ ମିନିଟ୍, ସେ ଯେଉଁ କ୍ୱେଶ୍ଚେନଟା ଆମର ଭୁଲ ହେଇଥିଲା ସେ କ୍ୱେଶ୍ଚେନଟା ମୁଁ ଆଉଥରେ ଦେଖେଇ ଦେଉଛି ତମକୁ। ଏଇଟା ତ ପେପର ଟୁ ହେଇଗଲା, ପେପର ୱାନ ଦେଖୁଛି ଗୋଟେ ମିନିଟ। ଓକେ, ପଢ଼ାଗଲା। ଏ ଯୋଉ 19 ନମ୍ବର କ୍ୱେଶ୍ଚେନଟା ମୁଁ ଆନ୍ସର କହିଦେଇଥିଲି ବି ଆନ୍ସର ହବ ବୋଲି, କିନ୍ତୁ ଆନ୍ସର ଆକ୍ଚୁଆଲି ସି ହବ। କାହିଁକି ନା ସିଏ କଣ କହିଛି ନା ଉଦ୍ଧହ କ୍ରମରେ କହିଛି ସଜାଡ଼ିକି ଲେଖିବା ପାଇଁ। ଠିକ ଅଛି, ତ ଉଦ୍ଧହ କ୍ରମରେ କହିଲେ ତମର ଚଳଚ୍ଚିତ୍ର ଆସିବ, ଚଳଚ୍ଚିତ୍ର ପରେ ପରିଭ୍ରମଣ ଆସିବ, ପରିଭ୍ରମଣ ପରେ ଅଭିନୟ କରିବା ଆସିବ, ଦେନ୍ ପରୋକ୍ଷ ଅଭିଜ୍ଞତାଟା ଆସିବ। ଠିକ ଅଛି, ତ ଆନ୍ସର ଆପଣଙ୍କର ଅପସନ ନମ୍ବର ସି ହବ, ଅପସନ ବି ହବ ନାହିଁ। କ୍ଲିଅର, ଗୋଟେ ମିନିଟ। ତ ଆର ଆନ୍ସର ତମର କଣ ହବ, ଅପସନ ନମ୍ବର ବି ହବ, ସରି ଅପସନ ନମ୍ବର ସି ହବ, ଯେଠି ଚଳଚ୍ଚିତ୍ର ଆଗେ ଆସିବ, ଦେନ୍ ପରିଭ୍ରମଣ, ଦେନ୍ ଅଭିନୟ କରିବ, ଦେନ୍ ପରୋକ୍ଷ ଅଭିଜ୍ଞତା। ଏଇଟାକୁ ଟିକେ ରେକ୍ଟିଫାଏ କରିନେବେ। ତ ନେକ୍ସଟ ଆମର କଣ ଦେଖିବା ନା ସିଡିପିର ଯୋଉ ପେପର ଟୁ କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ କରିବା। ଆଇ ହୋପ୍ ସେସନଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହବ, ଯଦି ହେଲ୍ପଫୁଲ ହଉଛି ଦେନ୍ ସେସନଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କ୍ଲିଅର, ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ, ଗୋଟେ ମିନିଟ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ଏକ ନିୟମ ନୁହେଁ, କୋଉଟା ବିକାଶର ଗୋଟେ ନିୟମ ନୁହେଁ। ଅପସନ ଏ ରେ ଦେଇଛି ସମାନତା, ବି ରେ ଅଛି ଧାରାବାହିକତା, ସି ରେ ଅଛି ବ୍ୟକ୍ତିଗତ ପ୍ରଭେଦ, ସି ରେ ଅଛି ପ୍ରତ୍ୟାଶିତତା। ପ୍ରତ୍ୟାଶିତତା ମାନେ ହଉଛି କଣ ନା ପ୍ରେଡିକ୍ଟିବିଲିଟି। ତ ଯଦି ପ୍ରିଭିୟସ କ୍ଲାସ ଆପଣମାନେ ଦେଖିଥିବେ, ତ ଏଠି ବି ଆମେ ଡିସ୍କସନ କରୁଛନ୍ତି କଣ୍ଟିନ୍ୟୁଟି ବା ନିରନ୍ତରତା, ଇଣ୍ଡିଭିଜୁଆଲ ଡିଫରେନ୍ସ ବା ବ୍ୟକ୍ତିଗତ ବିଭିନ୍ନତା, ଆଉ ପ୍ରେଡିକ୍ଟିବିଲିଟି। ଏ ତିନିଟା ଯାକ ଆମର ହଉଛି କଣ ନା ବିକାଶର ଗୋଟେ ଗୋଟେ ନିୟମ। ନିୟମ ନୁହଁ କୋଉଠି, ୟୁନିଫର୍ମିଟି ନୁହଁ ବା ସମାନତା, ସମସ୍ତଙ୍କ ପାଖରେ ସମାନ ଭାବରେ ବିକାଶ କଣ ହେଇପାରିବନି ନା ହେଇପାରିବ ନାହିଁ। ବିକାଶ ସମସ୍ତ ୟୁନିଭର୍ସାଲ ଅଟେ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ତମର କଣ ହଉଛି ନା ବ୍ୟକ୍ତିଗତ ବିଭିନ୍ନତାଟା ଦେଖାଯାଇଥାଏ। ଠିକ, ତାର ବିକାଶର ବା ବେଗ ବା ଆମର ସ୍ପିଡ ଯୋଉଟା କହୁଛନ୍ତି, ରେଟ୍ ଅଫ୍ ଡେଭଲପମେଣ୍ଟ ସମସ୍ତଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ, ତ ସମାନତାଟା ହେଇପାରିବ ନାହିଁ। ଏଟା ତମର କଣ ନୁହଁ, ବିକାଶର ଏକ ନିୟମ ନୁହେଁ। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ତମର ଦେଇଛି କଣ ଦେଖ, ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ, ଏମାନଙ୍କ ଭିତରୁ କୋଉ କାରକଟା ଶିକ୍ଷଣକୁ ଖୁବ୍ କମ୍ ପ୍ରଭାବିତ କରିଥାଏ। ଅପସନ ଏ ରେ ଦେଇଛି ଅବସନ୍ନତା, ବି ରେ ଅଛି ବୟସ, ସି ରେ ଅଛି ଅସୁସ୍ଥତା, ଡି ରେ ଅଛି ଲିଙ୍ଗ ଗତ ପ୍ରଭେଦ। ତ ରାଇଟ ଆନ୍ସର ହେଇଯିବ ଆପଣଙ୍କର ଲିଙ୍ଗଗତ ପ୍ରଭେଦ, ସେ ପୁଅ ପିଲା ହଉ କିମ୍ବା ଝିଅ ପିଲା ହଉ। ତ ଯଦି ଏକ୍ସଟ୍ରିମ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ ଅଛି ବା ଆମର କଣ ହେଇଛି ନା ଅଭିପ୍ରେରିତ ହେଇକି ଅଛି, ଦେନ୍ ସେ କଣ କରିପାରିବ ନା ଲର୍ଣ୍ଣିଂ ପ୍ରୋସେସଟାକୁ ବା ତାର ଯଦି ଗୋଲ ଠିକ ଅଛି, ତାର କଣ ହଉଛି ନା ଉଦ୍ଦେଶ୍ୟ ସ୍ଥିର ଅଛି, ଦେନ୍ ତାର ଶିକ୍ଷଣଟା ଭଲ ଭାବରେ ହେଇପାରିବ। ତାର ଲିଙ୍ଗର ତାର ବା ସେକ୍ସର କୌଣସି ପ୍ରକାର ତା ଉପରେ କଣ ହବନି ନା ଆଫେକ୍ଟ ପଡିବ ନାହିଁ। କ୍ଲିଅର, ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଦ୍ୟାଟ ଇଜ ଲିଙ୍ଗଗତ ପ୍ରଭେଦ। ଦେନ୍ ଦେଇଛି 25, 29, 25, 32, 24 ଓ ଏକ୍ସ ର ମାଧ୍ୟମାନ ଯଦି 27 ହେଲା ଦେନ୍ ମଧ୍ୟମା କେତେ ହବ। ତ ଫାର୍ଷ୍ଟ କଣ କରିବ ନା 25, 29, 25, 32, 24 ଆଉ ଏକ୍ସ କୁ ମିଶେଇକି ତା ଦେହରେ କେତେ ଡିଭାଇଡ କରିଦେବ, 1, 2, 3, 4, 5, 6 ଡିଭାଇଡ କରିଦେବ, ସେ ହେଇଯିବ କେତେ 27 ହେଇଯିବ। ତ 27 ହେଇଗଲେ ସେଠି ତମର ଏକ୍ସ ର ଭାଲ୍ୟୁ ବାହାରିଯିବ,
एक्स रो वैल्यू बाहर सरला पर ताको कोन करबो क्रमान्वय रे सजाडी के लिखि दबो सजाडी के लिखिला पर तार माध्य मान केते हे जीवो सॉरी मध्य मान केते हे जीवो ना 26 हे जीवो काहे कि ठीक तार मध्य मान केते तमर बाहरबो ना 26 ही बाहरबो तो राइट आंसर हे जीवार ऑप्शन नंबर सी तमे भाबुची मध्य मान कैलकुलेशन करबा सिखितिबो क्लियर नेक्स्ट क्वेश्चन कोन देई देखो एक तथ्यावली रो माध्य मान ओ गरिष्ठ को तथाक्रमे 4 ओ 10 होले मध्य मान केते होबो निर्णय करो तो मोड इज इक्वल टू 3 मीडियन माइनस 2 मीन फॉर्मूला अप्लाई करके तुम्हें आर कौन कर पारिबो ना कैलकुलेशन कर पारिबो कौन कैलकुलेशन कर पारिबो मध्यम कैलकुलेशन कर पारिबो ठीक तो नेक्स्ट क्वेश्चन देइछि कहा मतर मूल्यबद्ध होउछि मनुष्य व्यक्तितर एक बलवत्तर आग्रह बा अकॉर्डिंग टू हुम वैल्यू इन ह्यूमन लाइफ इज ए स्ट्रांग इंटरेस्ट ऑफ ह्यूमन पर्सनालिटी तो राइट आंसर हे जीवो अल्पर्ट को मतर बा अल्पर्ट स्टेटमेंट तुमर कौन देथिले ना देथिले बा अल्पर्ट कहिथिले एटा ठीक नेक्स्ट क्वेश्चन कौन अच्छे देख सृजनशीलतार मूल्यायन किए प्रथम एक परीक्षण प्रस्तुत करते सृजनशीलतार मूल्यायन क्रिएटिविटी टेस्ट किए प्रथम कौन करते ना डिजाइन करते राइट आंसर हूँ गिलफोर्ड 1950 कौन करते ना से ए टेस्ट को आविष्कार करते प्रस्तुत करते तो राइट आंसर है ऑप्शन नंबर बी दैट इज गिलफोर्ड केबे करते यदि पचार था ना देन 1950 है था ना आंसर नेक्स्ट क्वेश्चन को पढ़ेगा नेक्स्ट क्वेश्चन देखिए बौद्धिक विकास परिमाप निम्नोक्त क्यों परीक्षण द्वारा करा जाई पारिबो बौद्धिक विकास परिमाप निम्नोक्त क्यों परीक्षण द्वारा करा जाई पारिबो ऑप्शन ए दे जी रचनात्मक बी रे अछि वस्तुनिष्ठ सी रे अछि मौखिक डी रे अछि उपरोक्त समस्त त ए तीनटा को परीक्षण करिकि तमर बौद्धिक परीक्षण बा मानसिक दक्षता गोटे पिलार कोन करा जाई पारिबो ना मपा जाई पारिबो बा परीक्षण करा जाई पारिबो बा परिमाप करा जाई पारिबो त राइट आंसर हे जी ऑप्शन नंबर डी दैट इज ऑल ऑफ द एबव नेक्स्ट क्वेश्चन कौन अच्छे देख व्हिच ऑफ द फॉलोइंग इज नॉट ए नॉन टेस्टिंग टेक्निक निम्नलिखित मध्यरु केउटी एक अण परीक्षण पद्धति नुए तो ऑप्शन अछि आग्रह परिमापक सूची उपयोजन परिमापक सूची निर्धारण मापन कर्म कुशलता परीक्षण आ भितर कोटा नॉन टेस्टिंग टेक्निक नुए तो राइट आंसर है जो ऑप्शन नंबर सी दैट इज रेटिंग स्केल टा गोटे नॉन टेस्टिंग टेक्निक नुए क्लियर एटा गोटे होची कोन परीक्षण पद्धति तापर नेक्स्ट कौन अच्छे देख जितेबाला जड़े शिक्षक शिक्षार्थी शिक्षादान पद्धति शिक्षण कार्य और कौशल स्थिर करती कौन कहुए हुएन ए टीचर डिसाइडेड टीचिंग मेथड लर्निंग एक्टिविटीज एंड टेक्निक्स फॉर द स्टूडेंट्स इज नोन एज ये कौन हो गला ना टीचर सब जिन करुच्छी पिलाटा कौन हो पैसिव हो तो यहाँ कौन हो टीचर जेहतु एक्टिव रोचे टीचर सेंट्रिक लर्निंग तो राइट आंसर है ऑप्शन नंबर सी दैट इज शिक्षक कैंद्रिक नेक्स्ट क्वेश्चन को पढ़ेगा नेक्स्ट क्वेश्चन तो मत देखिए कौन ना निम्नस्थ क्यों उक्ति शिक्षार्थी कैंद्रिक पंथा ठीक अटे निम्नस्थ क्यों उक्ति शिक्षार्थी कैंद्रिक पंथा बा चाइल्ड सेंटर्ड लर्निंग मान लर्निंग हिसाब से कौन हो ठीक अच्छे तो यह शिक्षार्थी मान से दल मध्यम आलोचना और शिक्षण कार्य अनुमति दे था ठीक लगुच देन शिक्षक शिक्षक निर्देश अपेक्षा करना था बेकरिया जिनस तो टीचर से फैसिलिटेटर हिसाब से कौन करेंगे ना कार्य करेंगे संपूर्ण रूप से कौन हुए ना पिला को मैंने छाड़ी दिया जीवो ना टीचर तक कौन करेंगे ना तदारख करेंगे तो टीचर कौन कर फैसिलिटेटर हिसाब से कार्य कर चाइल्ड सेंटर्ड लर्निंग गोटे एनवायरमेंट स्टडी एनवायरमेंट लर्निंग एनवायरमेंट जोगे चेष्टा कर जोटा जहा फल जो एनवायरमेंट द्वारा कौन हो पार ना जो एनवायरमेंट चाइल्ड कौन कर निजर ज्ञान निजे संगठन करोटे एनवायरमेंट प्रस्तुत करिवारे बा जोगेबारे टीचर हेल्प करते सहयोगिता को निरुत्साहित करते नुह शिक्षार्थी स्वर को गुरुत्व दि जाए ना भूल जिन तो राइट आंसर है ऑप्शन नंबर ए नेक्स्ट क्वेश्चन कौन अच्छे देख निम्नस्थ मध्य क्योंटी शिक्षण को प्रभावित करुवा शिक्षार्थी संबंधित एक कारक नुहे निम्नस्थ मध्य क्योंटी शिक्षण को प्रभावित करुवा शिक्षार्थी संबंधित एक कारक नुहे तो शिक्षार्थी संबंधित कारक बोली पचारेसन मोटेसन आउ गोल ये तीन टाक हूँ शिक्षार्थी संबंधित लर्नर संबंधित नुहे कौटा कम्युनिकेशन नुहे तो राइट आंसर है ऑप्शन नंबर डी जदि आर तुम भेरीफाइड आंसर दरकार देन मत कह कमेंट सेक्शन मुझको आउ थे जितने डिस्कसन कर प्रोभाइड करदे विथ प्रूफ नेक्स्ट कौन अच्छी देख तल श्रेणी रे क्रीडा पद्धति रे शिक्षादान कहा उपरे पर्यवेक्षित अटे तल श्रेणी रे शिक्षादान सॉरी क्रीडा पद्धति रे शिक्षादान कहा उपरे पर्यवेक्षित अटे ऑप्शन ए रे देछि शारीरिक शिक्षा कार्यक्रम बी रे अछि शिक्षादान पद्धति रे सिद्धांत
ସି ରହିଛି ବୁଦ୍ଧି ଓ ବିକାଶର ମନସ୍ତାତ୍ତ୍ୱିକ ତତ୍ତ୍ୱ, ଡି ରହିଛି ଶିକ୍ଷା ଶିକ୍ଷାଦାନର ସାମାଜିକ ତତ୍ତ୍ୱ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି, ଦ୍ୟାଟ୍ ଇଜ୍ ସାଇକୋଲୋଜିକାଲ ପ୍ରିନ୍ସିପଲ ଅଫ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ ନମ୍ବର ସି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଏକ ତଥ୍ୟାବଳୀର ପ୍ରସରଣ ବା ଭାରିଏନ୍ସ ଦେଇଛି 196 ହେଲେ ମାନକ ବିଚ୍ୟୁତି କେତେ ହବ? ତ ମାନକ ବିଚ୍ୟୁତି ହଉଛି କ'ଣ ନା ଭାରିଏନ୍ସର ରୁଟ ଓଭର, ଭାରିଏନ୍ସର ରୁଟ ଓଭର, ଦ୍ୟାଟ୍ ଇଜ୍ 196 ରୁଟ ଓଭର ହେଇଯିବ। ତ 196 ରୁଟ ଓଭର ହେଇଯିବ କେତେ? ପ୍ଲସ ଅର୍ ମାଇନସ 14 ହବ, କ୍ଲିୟର? ତ ନେଗେଟିଭ ନବନି, ତ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ ନମ୍ବର ବି, ଦ୍ୟାଟ୍ ଇଜ୍ ପ୍ଲସ 14 ହବ, କ୍ଲିୟର? ପଜିଟିଭ ଭାଲ୍ୟୁକୁ ସବୁବେଳେ ନିଆଯିବ। ନେକ୍ସଟ କ'ଣ ଅଛି ଦେଖ, ନେକ୍ସଟ ଦେଇଛି ଭିନ୍ନକ୍ଷମ ଶିଶୁର ଶିକ୍ଷା ଶିକ୍ଷା ବ୍ୟବସ୍ଥାରେ ଏକ ଅଭିନ୍ନ ଅଂଶ ବିଶେଷ ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ଅଛି, ଏହା କେଉଁ ଆୟୋଗଙ୍କର ସୁପାରିଶ ଥିଲା? ତ ଏଇ କ୍ୱେଶ୍ଚନରେ ମୋର ଟିକେ ଡାଉଟ ଅଛି, ମୁଁ ଆର ଆନ୍ସର ସିଓର ନୁହଁ, ସିଓର ହେଇକି ଆପଣମାନଙ୍କ ପାଖରେ ଇନଫର୍ମେସନ ବା ଇନଫର୍ମ କରିଦେବି ଆପଣମାନଙ୍କୁ ନେକ୍ସଟ କ୍ଲାସରେ ବା ଟେଲିଗ୍ରାମ ଗ୍ରୁପରେ ମୁଁ ଆକୁ ଇନଫର୍ମ କରିଦେବି, କ୍ଲିୟର? ତ ଏଇ କ୍ୱେଶ୍ଚନଟା ତମେ ମାର୍କ କରିକି ରଖିଥାଅ, ମୁଁ ଆର ଆନ୍ସର ସିଓର ନୁହେଁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ମଡେଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ମଡେଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ତ ମଡେଲଟା ଜେନେରାଲି ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ ବା ଥ୍ରୀ ଡାଇମେନ୍ସନାଲ ଟିଚିଂ ଏଡ୍ ହିସାବରେ ଆମେ ତାକୁ କ'ଣ କରୁଛନ୍ତି ନଉଛନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଦ୍ୟାଟ୍ ଇଜ୍ ଡାଇମେନ୍ସନାଲ, କ୍ଲିୟର? ତ ଏଠି ମାତ୍ରା ସୂଚକ ଦେଇଛି, ମାତ୍ରା ସୂଚକ ନୁହଁ, ଏଇଟା ଡାଇମେନ୍ସନାଲ ଠିକ ଅଛି, ଥ୍ରୀ ଡାଇମେନ୍ସନାଲ ଦେଇଥିଲେ ଆଉ ଟିକେ ଆପ୍ରୋପ୍ରିଏଟ ହେଇଥାନ୍ତା, ଇଏ କ'ଣ, କ୍ଲିୟର? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଟ୍ରାନ୍ସଲେସନ ରେ ପ୍ରିଣ୍ଟିଂ ମିଷ୍ଟେକ ଅଛି, ବହୁତ ଗୁଡ଼ିଏ ଜାଗାରେ ହେଇଛି, ତ କ୍ୱେଶ୍ଚନ ଭଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଏଥର, ଭଲ ଲାଗିଲା କ୍ୱେଶ୍ଚନ ଦେଖି। ନେକ୍ସଟ କ'ଣ ଅଛି ଦେଖ, ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ ବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ ଇନ୍ ଟିଚିଂ ଫୋକସେସ ଅନ୍ ଏକ୍ସାମିନେସନ ଓରିଏଣ୍ଟେଡ ଲର୍ଣ୍ଣିଂ, ଏକ୍ସାମିନେସନ ଓରିଏଣ୍ଟେଡ କେବଳ ତମେ କ'ଣ ହଉଛି ନା ପାଠ ପଢୁଛ ପରୀକ୍ଷା ଦେବା ପାଇଁ, ଏଇଟା ଭୁଲ ଜିନିଷ, ପାଠ ପଢୁଛନ୍ତି କ'ଣ ବ୍ୟକ୍ତିତ୍ୱର ବିକାଶ ହେବା ପାଇଁ, ତମ ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ, କେବଳ ଏକ୍ଜାମ ଦବା ପାଇଁ ତମେ ପଢୁଛ ଏଇଟା ନୁହେଁ। ଦେନ୍ ହଉଛି କ'ଣ, ବି ହଉଛି ଇନଫର୍ମେସନ ଓରିଏଣ୍ଟେଡ ଲର୍ଣ୍ଣିଂ, ସି ରେ ଅଛି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମାନେ ଅନୁଭୂତି ଆଧାରିତ, ଅନୁଭୂତି ଉପରେ ଆଧାରିତ ଶିକ୍ଷଣ, ସବୁଠାରୁ ବେଷ୍ଟ ଜିନିଷ ଏଇଟା, ଯେତେବେଳେ ପିଲା କ'ଣ କରୁଛି ଅନୁଭୂତି ବା ଏକ୍ସପିରିଏନ୍ସ ଗେନ୍ କରୁଛି ସେ ଜିନିଷଟା କ'ଣ ହବ ନା ସବୁଠାରୁ ତା ପାଇଁ ଭଲ ହବ ବା ବେଷ୍ଟ ସେ ଜିନିଷଟା। ଶିକ୍ଷାଦାନ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ ନା ଅନୁଭୂତି ଉପରେ ଆଧାରିତ ଶିକ୍ଷଣ ଅଟେ, କ୍ଲିୟର? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, କେଉଁଟି ବା କେଉଁ ଉକ୍ତିଟି ଏକ ପରୀକ୍ଷଣର ବିଶ୍ୱସ୍ତତା ସମ୍ବନ୍ଧରେ ସତ୍ୟ ଅଟେ ବା ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଏବାଉଟ୍ ରିଲାଏବିଲିଟି ଅଫ୍ ଏ ଟେଷ୍ଟ ଇଜ୍ କରେକ୍ଟ? ତ ଅପସନ ଏ ରେ ଦେଇଛି ରିଲାଏବିଲିଟି ଇଜ୍ ଫିକ୍ସ ଫର୍ ଏ ଗିଭେନ୍ ଟେଷ୍ଟ, ଭୁଲ ଜିନିଷ। ବି ଅଛି ଇଟ୍ ଭ୍ୟାରିଜ୍ ଫ୍ରମ୍ ସାମ୍ପଲ ଟୁ ସାମ୍ପଲ, ତ ରିଲାଏବିଲିଟି ଭ୍ୟାରି କରିବ ସାମ୍ପଲ ଟୁ ସାମ୍ପଲ, ଏଇଟା ସବୁବେଳେ ଫିକ୍ସ ହବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ? ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ, କ୍ଲିୟର? ଅପସନ ଏ ରେ ଅଛି ଅପସାରଣ ବା ଡାଇଭରଜେନ୍ସ ଥିଙ୍କିଂ ଯୋଉ କଥା କହୁଛନ୍ତି ଆମେ ସେଟା, ତ ଠିକ ଅଛି। ବି ରେ ଅଛି ମୌଳିକତା ବା ଅରିଜିନାଲିଟି, ସି ରେ ଅଛି ଅବାଧତା ବା ଫ୍ଲୁଏନ୍ସି ବା ଫ୍ଲେକ୍ସିବିଲିଟି ଯୋଉ କଥା କହୁଛନ୍ତି, ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଦ୍ୟାଟ୍ ଇଜ୍ ଅଲ୍ ଅଫ୍ ଦ ଏଭବ୍। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ ନା, ସୁଲତାନ ନାମକ ସିମ୍ପାଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତତ୍ତ୍ୱବିତ୍ଙ୍କ ନାମ କ'ଣ ଥିଲା? ତ ଏଇଟା ହଉଛି କ'ଣ ନା କୋହଲରଙ୍କର କ'ଣ ଯୋଉ ବାନାନା କଦଳୀ ନେଇକି ତାର ପିଞ୍ଜରା ବାହାର ରଖିଥିଲେ ଭୁକେଲି ସିମ୍ପାଜି, ସେ ଯାହାବି ହଉ, ତ କୋହଲର କ'ଣ କରିଥିଲେ ନା ସିମ୍ପାଜିକୁ ନେଇକି ପରୀକ୍ଷଣ କରିଥିଲେ, ତା ନାଁ ଥିଲା କ'ଣ? ସୁଲତାନ ଥିଲା, କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ନିମ୍ନସ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନସ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ, ନୁହେଁ ପଚାରିଛି, ଠିକ? ତ ଏହା ଏକ ଆନନ୍ଦଦାୟୀ ଓ କ୍ରୀଡ଼ା ସମନ୍ୱିତ ଅଟେ, ଠିକ ଅଛି। ଶିକ୍ଷାର୍ଥୀ ନିଜେ ଜ୍ଞାନର ନିର୍ମାଣ କରିଥାଏ, ଠିକ ଅଛି। ସି ରେ ଦେଇଛି ଶିକ୍ଷକଙ୍କ ସହଯୋଗରେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ସକ୍ରିୟ ଥାଏ, ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ସକ୍ରିୟ ଥାଏ, ତ ଶିକ୍ଷକଙ୍କ ସହଯୋଗରେ ସକ୍ରିୟ ଥାଏ, ଶିକ୍ଷାର୍ଥୀ ନିଜେ କ'ଣ ହୁଏ ନା ସକ୍ରିୟ ହେବାକୁ, ନିଜେ ଇନଭଲ୍ଭମେଣ୍ଟ ହେବାକୁ ଚେଷ୍ଟା କରେ, ନିଜର ଜ୍ଞାନ ନିଜେ ସଂଗଠନ କରେ, ଶିକ୍ଷକ କେବଳ ତାକୁ ପରିବେଶ ଯୋଗେଇଥାନ୍ତି। ଡି ରହିଛି ଏହା ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା ଅଟେ, ତ ପୂର୍ବ ନିର୍ଦ୍ଧାରିତ ପନ୍ଥା ନୁହେଁ, ତ ଏଇଟା ସେ ପଚାରୁଛି କ'ଣ କୋଉଟା ନୁହେଁ? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଏଇଟା ଗୋଟେ ପୂର୍ବ ନିର୍ଦ୍ଧାରିତ ପନ୍ଥା
ନୁହେଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ମାନେ ତାର ନିଜ ଭିତରୁ କ'ଣ ଅଛି ନା ମୋଟିଭେସନ ଅଛି ବା ନିଜେ କ'ଣ ହଉଛି ନା ଅଭିପ୍ରେରିତ ହଉଛି, ତ ସେ ପ୍ରକାରର ଆମର ଶିକ୍ଷା ପ୍ରଦାନ ବ୍ୟବସ୍ଥାକୁ ଆମେ କ'ଣ କହୁଛନ୍ତି ବା ସେ କୋଉ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ବୋଲି ପଚାରୁଛି। ତ ରାଇଟ୍ ଆନ୍ସର ହଉଛି ଆମର ଏଇଟା କ'ଣ ହେଇଯିବ, ଲର୍ଣ୍ଣର ସେଣ୍ଟ୍ରିକ ହେଇଯିବ ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ହେଇଯିବ, ଠିକ? ତ ରାଇଟ୍ ଆନ୍ସର ହେଇଗଲା ଅପସନ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଗ୍ରାଫ କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ତ ଗ୍ରାଫଟା ଆମର ହଉଛି ଦୃଶ୍ୟ ବା ଭିଜୁଆଲ ଏଡ୍ ଗୋଟେ, ଠିକ? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ। ତ ଅପସନ ନମ୍ବର ଏ 22 ଦୃଶ୍ୟ ଦ୍ୟାଟ ଇଜ ଭିଜୁଆଲ କ'ଣ ହଉଛି ନା ଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଫ୍ୟାକ୍ଟର ଆଫେକ୍ଟିଂ ରିଲାଏବିଲିଟି ଅଫ୍ ଏ ଟେଷ୍ଟ? ତ ଅପସନ ଏ ରେ ଦେଇଛି କ'ଣ ନା ଦ ୱାର୍ଡିଂ ଅଫ୍ ଦ କ୍ୱେଶ୍ଚନ ବା ପ୍ରଶ୍ନପତ୍ର ଶବ୍ଦ ବିନ୍ୟାସ। ଶବ୍ଦ ବିନ୍ୟାସ ଯୋଉଭଳିଆ ହବ ଭଲ ହେଇଥିବ ବା ଶବ୍ଦ ବିନ୍ୟାସଟା ଆମର କ'ଣ ହବା ଦରକାର, ୟୁଜର ଫ୍ରେଣ୍ଡଲି ହବା ଦରକାର ବା ଲର୍ଣ୍ଣର ଫ୍ରେଣ୍ଡଲି ହବା ଦରକାର, ଯେପରି ଏକ୍ଜାମିନି ଯିଏ ଏକ୍ଜାମିନେସନ ଦଉଛି ତାକୁ ତା ପାଇଁ ଟିକେ କ'ଣ ହେଇଥିବା ଦରକାର, ସହଜ ହେଇଥିବା ଦରକାର, ବୁଝିପାରୁଥିବା ଦରକାର, ଠିକ? ତ ଏଇଟା ବି ତମର କ'ଣ କରିବ ଆଫେକ୍ଟ କରିବ, ତ ଫିଜିକାଲ ସେଟିଂ ବା ଭୌତିକ ପୃଷ୍ଠଭୂମି ଗଠନଟା ବି କ'ଣ କରେ ଆଫେକ୍ଟ କରେ, ଆଉ ଦ ରେସ୍ପଣ୍ଡେଣ୍ଟସ୍ ମୁଡ୍ ତ ଉତ୍ତରଦାତାଙ୍କର ମାନସିକ ଅବସ୍ଥା ବି କ'ଣ କରୁଛି, ମେଣ୍ଟାଲ ସିଚୁଏସନ୍ ବି କ'ଣ କରିବ ନା ତମର ଆଫେକ୍ଟ କରିବ କାହାକୁ ନା ରିଲାଏବିଲିଟି ଅଫ୍ ଏ ଟେଷ୍ଟ। କ୍ଲିୟର? ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି ଡାଟ ଇଜ୍ ଅଲ୍ ଅଫ୍ ଦ ଏଭବ୍। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, କୌଣସି ତଥ୍ୟବଳର ବିସ୍ତୃତ ବା ପରିବର୍ତ୍ତନଶୀଳ ଲବ୍ଧାଙ୍କର ପରିମାପକୁ କ'ଣ କୁହାଯାଏ? କ'ଣ କହିଛି, ଦ ମେଜର ଅଫ୍ ଦ ସ୍ପ୍ରେଡ୍ ଅର୍ ଭ୍ୟାରିଏବିଲିଟି ଅଫ୍ ସ୍କୋର୍ସ ଇନ୍ ଏ ଡାଟା ଇଜ୍ କଲ୍ଡ। ଅପସନ ଏ ରେ ଦେଇଛି ନର୍ମସ୍ ବା ମାନ, ବି ରେ ଅଛି ରିଲାଏବିଲିଟି ବା ବିଶ୍ୱସ୍ତତା, ସି ରେ ଅଛି ଷ୍ଟାଣ୍ଡାର୍ଡ ଡେଭିଏସନ୍ ବା ମାନକ ବିଚ୍ୟୁତି, ଡି ରେ ଅଛି ଭ୍ୟାଲିଡିଟି ବା ବୈଧତା। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି ଡାଟ ଇଜ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଉତ୍ତମ ପ୍ରଶ୍ନ ଗଠନ କରିବା ନିମନ୍ତେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ଉତ୍ତମ ପ୍ରଶ୍ନ ଗଠନ କରିବା ନିମନ୍ତେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ସ୍ପଷ୍ଟତା, ନିର୍ଦ୍ଦିଷ୍ଟତା, ପ୍ରାସଙ୍ଗିକତା, ଉପରୋକ୍ତ ସମସ୍ତ ବା କ୍ଲାରିଟି, ସ୍ପେସିଫିସିଟି ଆଉ ରିଲେଭେନ୍ସି ଆଉ କ'ଣ ନେଇଛି ଅଲ୍ ଅଫ୍ ଦ ଏଭବ୍। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି ଡାଟ ଇଜ୍ ସମସ୍ତ ଉପରେ କ'ଣ ଦେବା ଦରକାର, ଗୁରୁତ୍ୱ ଦିଆଯିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର ଜ୍ଞାନର ପ୍ରତିଷ୍ଠା ବିକାଶ ଓ ସମ୍ପ୍ରସାରଣ ନିମନ୍ତେ ଡ୍ୟାସ୍ ପ୍ରବେଶ ଦ୍ୱାର ସଦୃଶ ଅଟେ। ତ ଅପସନ ଏ ଦେଇଛି ବିଦ୍ୟାଳୟ, ବି ରେ ଅଛି ପରିବେଶ, ସି ରେ ଅଛି ପରିବାର, ଡି ରେ ଅଛି ଇନ୍ଦ୍ରିୟାନୁଭୂତି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି ଡାଟ ଇଜ୍ ସେନ୍ସେସ୍ ବା ଆମର ଇନ୍ଦ୍ରିୟାନୁଭୂତି ହେଉଛି କ'ଣ ନା ପ୍ରବେଶ ଦ୍ୱାର। କ୍ଲିୟର? ଅପସନ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳାଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ବା ହ୍ୱାଟ ଇଜ୍ ଦ ପର୍ପୋଜ୍ ଅଫ୍ ଫର୍ମେଟିଭ୍ ଇଭାଲୁଏସନ୍? ଅପସନ ଏ ଦେଇଛି କ'ଣ ପରିମାପନ କରାଯିବ, ସ୍ଥିର କରାଯାଇଥାଏ, ଡିସିସନ୍ ଅଫ୍ ହ୍ୱାଟ ଟୁ ମେଜର, ଖାଲି ଯାହା କ'ଣ ପରିମାପ କରାଯିବ ସେଥିରେ କେବଳ ଫର୍ମେଟିଭ୍ ଆସେସମେଣ୍ଟ ସେ ଜିନିଷ ସ୍ଥିର କରାଯାଏ ନାହିଁ। ପାଠ ଶେଷରେ ସଫଳତାର ହାର ନିର୍ଦ୍ଧାରଣ କରିବାକୁ, ତ ପାଠ ଶେଷରେ ବା ଗୋଟେ ବର୍ଷ ଶେଷରେ ଯୋଉଟା ହବ ସେଟା ହେଇଯିବ ସମେଟିଭ୍ ଆସେସମେଣ୍ଟ କଥା ହେଇଯିବ ବା ଓଭରଅଲ୍ ଯୋଉଟା ଆସେସମେଣ୍ଟ ହଉଛି। ଦେନ୍ ଶିକ୍ଷଣ ଅଗ୍ରଗତି ନିର୍ଦ୍ଧାରଣ କରିବା ପାଇଁ ବା ତମେ କେତେ ଶିଖିଛନ୍ତି ବା ଗୋଟେ ଟିଚିଂ ଗୋଟେ ଏକକ ପଢା ହେଇସାରିଲା ପରେ ବା ଏକକର କିଛି ଅଂଶ ପଢା ହେଇସାରିଲା ପରେ ସେ ଯୋଉ ପଢା ହଉଛି, ଯୋଉ ପାଠ ପଢା ହେଲା ବା ଶିକ୍ଷାଦାନ କରାହଉଛି ବା ଟିଚିଂ ଦିଆହଉଛି, ସେ ଟିଚିଂର ଯୋଉ ଲକ୍ଷ୍ୟ ଥିଲା ବା ଉଦ୍ଦେଶ୍ୟ ଥିଲା ସେଟା ଠିକ୍ ରୂପେ ସାଧିତ ହେଇଛି କି ନାହିଁ, ତ ଆଚିଭ୍ ହେଇଛି କି ନାହିଁ, ସେ ଜିନିଷ ଟେଷ୍ଟ କରିବା ପାଇଁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କ'ଣ କରିଥାଉ ନା କରିଥାଉ ଗଠନମୂଳକ, ତ ସିଟା ବି ଠିକ୍ ହବ। ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବାକୁ ବି ଆମର କ'ଣ ହେଇଥାଏ ନା ବ୍ୟବହାର କରାଯାଇଥାଏ, ତ ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବା, ଛୋଟ ଛୋଟ ଅସୁବିଧା ବା ଶିକ୍ଷଣର କୋଉଠି ପ୍ରୋବ୍ଲେମ ହଉଛି ପିଲାମାନଙ୍କର ସେ ଜିନିଷଟା ବାହାର କରିବା ପାଇଁ ତମର କ'ଣ ହଉଛି ଫର୍ମେଟିଭ୍ ଆସେସମେଣ୍ଟ କରାଯାଉଛି। ତାପରେ ଯଦି ଫର୍ମେଟିଭ୍ ଆସେସମେଣ୍ଟ କଲା ପରେ ବି ବା ଗଠନମୂଳକ ଆସେସମେଣ୍ଟ କଲା ଗଠନମୂଳକ ପରୀକ୍ଷଣ କଲା ପରେ ପିଲା ପୁଣି ଏଗେନ୍ କ'ଣ କରୁଛି ନା ବାରମ୍ବାର ସେ ଜାଗାରେ ଭୁଲ କରୁଛି, ଦେନ୍ ତମର କ'ଣ କରାଯାଇଥାଏ ନା ନିଦାନମୂଳକ କ'ଣ କରାଯାଉଛି ନା ପରୀକ୍ଷଣ କରାଯାଇଥାଏ ବା ନିଦାନମୂଳକ ଆସେସମେଣ୍ଟ ବା ମୂଲ୍ୟାୟନ କରାଯାଇଥାଏ, ନିଦାନାତ୍ମକ ମୂଲ୍ୟାୟନ ଯୋଉଟା କହୁଛ ବା ଆମର ସେଇଟା ଆମର କ'ଣ ନିଦାନାତ୍ମକ ମୂଲ୍ୟାୟନଟା କରାଯାଇଥାଏ। ଇଟ୍ ଇଜ୍ ଟୁ ଫାଇଣ୍ଡ ଆଉଟ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ଏଇଟା ବି ତମର କ'ଣ ହୁଏ ନା ଫର୍ମେଟିଭ୍ ଆସେସମେଣ୍ଟରେ ହେଇପାରିବ, ତ ସି ଡି ବୋଥ୍ ଆର୍ ଆନ୍ସର ହେଇପାରିବ, ଠିକ୍? ତ ଏମାନେ ଚେଷ୍ଟା କରୁଛନ୍ତି ଭଲ କ୍ୱେଶ୍ଚନ୍ ତିଆରି କରିବା ପାଇଁ କିନ୍ତୁ କ'ଣ ହଉଛି ନା ଟିକେ ଟିକେ ଏପଟ ସେପଟ କରିଛନ୍ତି। କ୍ଲିୟର?
ତ ସି ଆଉ ଡି ଦିଟାଙ୍କ ଆନ୍ସର ହେଇପାରିବ, କିନ୍ତୁ ଯଦି ଆମେ ଏଇଟାକୁ ଡିଟାକୁ ନିଦାନାତ୍ମକ ମୂଲ୍ୟାୟନ ନେବା ଦେନ୍ ସି ହେଇଯିବ କଣ ନା ଆର ରାଇଟ୍ ଆନ୍ସର ହେଲା। ତ ସି ଡି ଭିତରେ ଯୋଉଟା ହେଲେ ଗୋଟେ ଅଫିସିଆଲ ଆନ୍ସର କିରେ ଆସିବ, କିନ୍ତୁ ମୁଁ ଭାବୁଛି ସିଟାକୁ ଦେବେ ବୋଲି, କାହିଁକି ନା ଯୋଉ ଫାଇଣ୍ଡ ଆଉଟ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଅଛି ସେଟାକୁ ସେମାନେ ନିଦାନାତ୍ମକ ମୂଲ୍ୟାୟନ ହିସାବରେ କନସିଡର କରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ଦେଖ, ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କଣ କୁହାଯାଏ? ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କଣ କୁହାଯାଏ? ଟେଷ୍ଟ ଦ୍ୟାଟ ମେଜର୍ସ ଲର୍ଣ୍ଣିଂ ଆଉଟକମ୍ସ ଅଫ୍ ଏ ଷ୍ଟୁଡେଣ୍ଟ। ତ ଆଚିଭମେଣ୍ଟ ଟେଷ୍ଟ ହେଇଯିବ ରାଇଟ ଆନ୍ସର, ଦ୍ୟାଟ ଇଜ ଅପସନ ନମ୍ବର ଏ ବା ଉପଲବ୍ଧି ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ ଅଛି କଣ ଦେଖ, ଅଣୁ କୌଶଳ ଶିକ୍ଷାଦାନର ଜନକ କାହାକୁ କୁହାଯାଏ? ଅର୍ ହୁ ଇଜ ଦ ଫାଦର ଅଫ୍ ମାଇକ୍ରୋ ଟିଚିଂ, ମାଇକ୍ରୋ ଟିଚିଂର ଫାଦର କିଏ? ତ ରାଇଟ ଆନ୍ସର ହେଉଛି ଡି ଡବ୍ଲୁ ଆଲେନ ହେଉଛନ୍ତି କଣ ନା ମାଇକ୍ରୋ ଟିଚିଂର ଫାଦର। ତ ଦ୍ୟାଟ ଇଜ ଅପସନ ନମ୍ବର ବି ହେଇଯିବ ଆର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁ ମନସ୍ତତ୍ତ୍ୱବିତ୍ କୈଶୋର ମାନଙ୍କ କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦ ଦ୍ୱୟ ଗଠନ କରିଥିଲେ ବା କିଏ କହିଥିଲେ ଷ୍ଟ୍ରମ୍ ଆଣ୍ଡ ଷ୍ଟ୍ରେସ୍ର ପିରିୟଡ ହେଉଛି କିଏ ନା ଆମର ପ୍ରାକ୍ କୈଶୋର ଅବସ୍ଥା ବା ଆମର ଆଡୋଲେସେନ୍ସ। ଆଡୋଲେସେନ୍ସ ଇଜ ଦ ପିରିୟଡ ଅଫ୍ ଷ୍ଟ୍ରମ୍ ଆଣ୍ଡ ଷ୍ଟ୍ରେସ୍। ତ ଏଇ ଷ୍ଟେଟମେଣ୍ଟ ଦେଇଥିଲେ କିଏ? ଆମର ଷ୍ଟାନଲି ହଲ୍ ଦେଇଥିଲେ। ଠିକ, ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି। କ୍ଲିୟର? ତ ଆଇ ହୋପ୍ ସେସନଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ, ଯଦି ହେଲ୍ପଫୁଲ ହେଉଛି ଦେନ୍ ସେସନଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଥ୍ୟାଙ୍କ ୟୁ ଭେରି ମଚ୍। ନେକ୍ସଟ କ୍ଲାସ୍ରେ ଦେଖା ହେବ ୱିଥ୍ ଏ ନ୍ୟୁ ଟପିକ୍, ୱିଥ୍ ଏ ନ୍ୟୁ ଡିସ୍କସନ୍।